ଧର୍ମେନ୍ଦ୍ର ପ୍ରଧାନ ପିପିଲି ମାମଲାର ସିବିଆଇ ତଦନ୍ତ ଦାବି କରିବା ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଧର୍ମେନ୍ଦ୍ରଙ୍କୁ ନିଜର ନୈତିକତା ପ୍ରତି ଧ୍ୟାନ ଦେବାକୁ କହିଛି ବିଜେଡି। ଏପରିକି ଅପରାଧୀଙ୍କ ସହ ଧର୍ମେନ୍ଦ୍ରଙ୍କର କୋଳାକୋଳି ରହିଥିବା ଦଳ ଅଭିଯୋଗ ଆଣିଛି। ଟିକିରି ମାମଲାରେ ସିବିଆଇ ବିଫଳ ହେବା ବେଳେ ଧର୍ମେନ୍ଦ୍ର କେଉଁଠି ଥିଲେ ବୋଲି ବିଜେଡି ପ୍ରଶ୍ନ କରିଛି। ରାଜ୍ୟ ସରକାରଙ୍କୁ ସମାଲୋଚନା ଆଗରୁ ପ୍ରଧାନ ନିଜ ଦଳକୁ ଦେଖନ୍ତୁ। ଏପରିକି ଟିଟୋକୁ ପେଟ୍ରୋଲ ପମ୍ପ ଓ ଧଳ ସାମନ୍ତ ସହ ସମ୍ପର୍କ କଥା ଉଠାଇଛି ବିଜେଡି। ନୈତିକତା ଥିଲେ କେନ୍ଦ୍ରମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପଞ୍ଚଦଶ ଅର୍ଥ କମିଶନ। ଚାରିଦିନ ଗସ୍ତ ସମୟରେ ରାଜ୍ୟର ଆର୍ଥିକ ସ୍ଥିତି କ'ଣ ରହିଛି ଏବଂ ଆସନ୍ତା ପାଞ୍ଚ ବର୍ଷରେ ରାଜ୍ୟର କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ ତା ଉପରେ ବିସ୍ତୃତ ଆଲୋଚନା କରିବେ କମିଶନ। ସେପଟେ କମିଶନଙ୍କ ନିକଟରେ ପ୍ରସ୍ତାବ ରଖିବାକୁ ସରିଛି ସରକାରଙ୍କ ସମସ୍ତ ପ୍ରସ୍ତୁତି। ଆଜି ଆସିବେ ପଞ୍ଚଦଶ ଅର୍ଥ କମିଶନ। ଅଧ୍ୟକ୍ଷ ଏନ୍କେ ସିଂହଙ୍କ ନେତୃତ୍ୱରେ ଓଡ଼ିଶା ଆସିବେ ଟିମ୍। ରାଜ୍ୟରେ ଚାରିଦିନ ରହିବେ। ଗସ୍ତ ସମୟରେ ରାଜ୍ୟର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଭାଗୀୟ ଅଧିକାରୀ, ରାଜନୈତିକ ଦଳର ବ୍ୟକ୍ତିବିଶେଷ, ଶିକ୍ଷା, ଶିଳ୍ପ ଏବଂ ବିଭିନ୍ନ ବାଣିଜ୍ୟିକ ସଂସ୍ଥା ସହ ବିଚାର ବିମର୍ଶ କରି ଆର୍ଥିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ କମିଶନ। ସେପଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ କିଭଳି ଅଧିକ ଅର୍ଥ ଆସିବ ସେ ନେଇ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏ ସଂକ୍ରାନ୍ତରେ ରାଜ୍ୟ ତରଫରୁ ଯୋଜନାବଦ୍ଧ ଭାବରେ ପ୍ରୟାସ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ପଞ୍ଚଦଶ ଅର୍ଥ କମିଶନ ପାଖରେ ରାଜ୍ୟର ସାମଗ୍ରିକ ବିକାଶ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ରାଜ୍ୟର ବିକାଶର ସମ୍ଭାବନାକୁ ଆହୁରି ଆଗକୁ ନେବାକୁ ହେବ ପଞ୍ଚଦଶ ଅର୍ଥ କମିଶନ ପାଖରେ ଯଥାର୍ଥ ଭାବରେ ତାହା ଉପସ୍ଥାପିତ ହେବ। ପଞ୍ଚଦଶ ଅର୍ଥ କମିଶନଙ୍କ ଟର୍ମ ଅଫ୍ ରେଫରେନ୍ସକୁ ଦକ୍ଷିଣ ଭାରତର କେତେକ ରାଜ୍ୟ ସମେତ ଆପତ୍ତି ଉଠାଇଥିଲା ଓଡ଼ିଶା। ପୂର୍ବରୁ 1971 ଜନଗଣନା ଆଧାରରେ ଅର୍ଥ ବ୍ୟୟ ବରାଦ ହେଉଥିବା ବେଳେ ଏବେ 2011 ଜନଗଣନାକୁ ମାନଦଣ୍ଡ ଭାବେ ଗ୍ରହଣ କରିଛନ୍ତି କମିଶନ। ଫଳରେ ଜନସଂଖ୍ୟା ନିୟନ୍ତ୍ରଣରେ ଯେଉଁ ରାଜ୍ୟ ଭଲ କରିଛନ୍ତି ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ତେଣୁ 2011 ପରିବର୍ତ୍ତେ 1971 ଜନଗଣନାକୁ ହିସାବକୁ ନେବାକୁ ଦାବି କରିଆସୁଛି ରାଜ୍ୟ। ସେହିପରି କେନ୍ଦ୍ରୀୟ ଅଂଶଧନ ବାବଦକୁ କିଭଳି ଅଧିକ ଅର୍ଥ ମିଳିବ, 8 କେନ୍ଦ୍ରୀୟ ଯୋଜନା ବନ୍ଦ ହେବା ଏବଂ ଗତ 4 ବର୍ଷରେ ରାଜ୍ୟକୁ 17,000 କୋଟି କମ୍ ମିଳିବା ସମ୍ପର୍କରେ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବେ ସରକାର। ଗତ 4 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ଦାବି ହେଲା ସେମାନେ ପ୍ରାୟ 17,000 କୋଟି ଟଙ୍କା କମ୍ ପାଇଛନ୍ତି। ତେଣୁ ସେମାନେ କେମିତି ଯେଉଁ ଓଡ଼ିଶାର ବିକାଶ ପାଇଁ ଯେଉଁ କେନ୍ଦ୍ରର ଯେତିକି ପଇସା ଆସିବା କଥା ବିଭିନ୍ନ କ୍ଷେତ୍ରରେ, ସେ ଭିତ୍ତିଭୂମି ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯେଉଁ କ୍ଷେତ୍ରଗୁଡ଼ିକ ହେଉ, ଏଥିରେ କେମିତି ଅଧିକା ପଇସା ରାଜ୍ୟକୁ ମିଳିପାରିବ ତାହା ହେଉଛି ମୁଖ୍ୟ ଆଲୋଚନାର ବିଷୟବସ୍ତୁ। ଏବଂ ସେମାନେ ମଧ୍ୟ ଦେଖିବେ ଯେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତି କ'ଣ। 2020-2025 ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟିକସ ରାଶିର ଆବଣ୍ଟନ ନେଇ କେନ୍ଦ୍ରକୁ ସୁପାରିଶ କରିବେ ପଞ୍ଚଦଶ ଅର୍ଥ କମିଶନ। ତା ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରି ମତାମତ ଲୋଡ଼ୁଛନ୍ତି ଅର୍ଥ କମିଶନ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, News 18 ଓଡ଼ିଆ। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ଅଳାବଙ୍କ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର। କାର୍ରେ ପାଣି କୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। କୌଣସି ଗାଡ଼ି ପଛରେ କାର୍ଟି ଧକ୍କା ହୋଇଥିବା ଅନୁମାନ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସୁଶାନ୍ତଙ୍କର। ସୁଶାନ୍ତ, କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି ଏବଂ କେତେବେଳେ ଏହି ଘଟଣା ଘଟିଥିଲା? ମାନେ ଯାତ୍ରା ଦେଖି ଘରକୁ ଫେରିଲା ବେଳେ ବିଳମ୍ବିତ ରାତିରେ 5 ନମ୍ବର କ ଜାତୀୟ ପର୍ବ ଡେରାବିଶ ଥାନା ଅଳାବଙ୍କ ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି। କାର୍ରେ ଫେରିଲା ବେଳେ ପଛରୁ ଏକ ଗାଡି ଧକ୍କା ଦେଇଛି, ଯୋଉ ଗାଡି ଧକ୍କା ଦେଇଛି ସେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତାଙ୍କ ଭିତରେ 5 ଜଣଙ୍କର ମୃତ୍ୟୁ ହେଇଥିଲା ବେଳେ ଜଣଙ୍କର ଗୁରୁତର ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ମୁଖ୍ୟ ଚିକିତ୍ସାଳୟ କଟକ ସ୍ଥାନାନ୍ତରକୁ ସ୍ଥାନାନ୍ତର କରାଯାଇଛି। ତେବେ ଯୋଉ ଯାହା ସୂଚନା ରହିଛି କି ମୃତକମାନେ ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର, ସେମାନଙ୍କର ତଥାପି ପରିଚୟ କ'ଣ ମିଳିଛି? ପ୍ରାଥମିକ ଯାହା ଜଣାପଡୁଛି ସେମାନେ ସମସ୍ତେ ଗୋଟେ
ଯାତ୍ରା ଦେଖି ଯାଇଥିଲେ, ଯାତ୍ରା ଦେଖିକି ଫେରିଲା ବେଳେ ବିଳମ୍ବିତ ରାତି ହେଇଯାଇଥିଲା, ରାତିରେ ଏପରି ଘଟଣା ଘଟିଛି ଏବଂ ଯୋଉ ମୃତକ ସେମାନେ ରାଜନଗର ପଟ୍ଟାମୁଣ୍ଡି ଅଞ୍ଚଳର। ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ କି ଦୁର୍ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି, ଏହି ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଡେରାବିସ୍ ଅଳାବାଙ୍କ ଛକରେ। ତେବେ ମୃତକମାନେ ସମସ୍ତେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପ୍ର, ଏମାନେ କାର୍ରେ ପାଣିକୋଇଲିରୁ ଯାତ୍ରା ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ କୌଣସି ଗାଡ଼ି ପଛରେ କାର୍ଟି ଧକ୍କା ହୋଇଥିବା ଯାହା ଅନୁମାନ କରାଯାଉଛି। କୃଷକ ଆସିଷ୍ଟାନ୍ସ ଫର ଲାଇଭହୁଡ୍ ଆଣ୍ଡ ଇନକମ୍ ଅଗମେଣ୍ଟେସନ କାଳିଆ ହେଉଛି ନବୀନଙ୍କ ଅର୍ଥନୈତିକ ମାଷ୍ଟରଷ୍ଟ୍ରୋକ୍। ଏହା କେବଳ ରାଜ୍ୟ ନୁହେଁ, ଦେଶର ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି କାଳିଆ। କୃଷି ଋଣ ଛାଡ଼ ନୁହେଁ, ବରଂ ଦରିଦ୍ରତମ କୃଷକଙ୍କୁ ସ୍ୱାବଲମ୍ବୀ କରିବ ଏହି ଯୋଜନା। ଏମ୍ଏପି ଏବଂ ଛତିଶଗଡ଼ରେ କଂଗ୍ରେସର କୃଷି ଋଣ ଛାଡ଼ ପ୍ରତିଶ୍ରୁତି କାମ ଦେଇଥିଲା। ସେପଟେ ତେଲେଙ୍ଗାନାରେ କ୍ଲିକ୍ କରିଥିଲା କେସିଆର୍ଙ୍କ ରୈତୁ ବନ୍ଧୁ ଯୋଜନା। ଏବେ ରୈତୁ ବନ୍ଧୁ ଯୋଜନାଠାରୁ ଆହୁରି ପ୍ରଭାବଶାଳୀ ଯୋଜନା କାଳିଆ ଘୋଷଣା କରି ଅର୍ଥନୀତିଜ୍ଞମାନଙ୍କୁ ଓଡ଼ିଶା ପ୍ରସଙ୍ଗରେ ଚିନ୍ତା କରିବାକୁ ବାଧ୍ୟ କରିଛନ୍ତି ନବୀନ। ସାରା ଦେଶରେ ରାଜନୀତିକୁ ଏବେ ସରଗରମ କରି ରଖିଛି କୃଷି ଋଣ ଛାଡ଼ ପ୍ରସଙ୍ଗ। କୃଷି ଋଣ ଛାଡ଼ ଓ ବୋନସର ପ୍ରତିଶ୍ରତି ଦେଇ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନୀ ବୈତରଣୀ ପାର ହେବାରେ ସଫଳ ହୋଇଥିଲା କଂଗ୍ରେସ। ହେଲେ କଂଗ୍ରେସର ପ୍ରତିଶ୍ରତି ତେଲେଙ୍ଗାନାରେ କାମ ଦେଇନଥିଲା। କଂଗ୍ରେସର କୃଷି ଋଣ ଛାଡ଼ ପ୍ରତିଶ୍ରତି ଅପେକ୍ଷା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ରାଇତୁ ବନ୍ଧୁ ଯୋଜନା ଉପରେ ବିଶ୍ୱାସ କରିଥିଲେ ଭୋଟର। ତେଣୁ ଗତ ନିର୍ବାଚନ ଅପେକ୍ଷା ଏଥର ଆହୁରି ଅଧିକ 18 ଆସନ ଜିତିଥିଲେ କେସିଆର୍। ମୋଦିଙ୍କ ଏମ୍ଏସ୍ପି ବୃଦ୍ଧି ମଧ୍ୟ କୃଷକଙ୍କୁ ପ୍ରଭାବିତ କରିପାରିନଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଖେଳିଛନ୍ତି କୃଷକଙ୍କର ଆର୍ଥିକ ସ୍ୱାବଲମ୍ବୀ କାଳିଆ କାର୍ଡ। ଏହି ଯୋଜନା କୃଷି ଅଭିବୃଦ୍ଧି ସହ କୃଷକଙ୍କ ଅର୍ଥନୈତିକ ଅଭିବୃଦ୍ଧିର ବିରାଟ ସମ୍ଭାବନା ସୃଷ୍ଟି କରିଛି। ଏପରିକି କେସିଆର୍ଙ୍କ ରୈତୁ ବନ୍ଧୁଠାରୁ ନବୀନଙ୍କ କାଳିଆ ଯୋଜନା ଅନେକ ଗୁଣରେ ଭଲ ବୋଲି କହିଛନ୍ତି କୃଷି ଅର୍ଥନୀତି ସମୀକ୍ଷକ ସ୍ୱାମୀନାଥନ ଏସ୍ଏ ଆୟର। ମୁଁ ଗୋଟେ ସଜେସନ ଦେଇଛି, କୃଷକ ଛାଡ଼ଙ୍କ ଯେତିକି ଆଉଟଷ୍ଟାଣ୍ଡିଂ ଅଛି ଯିଏ ନ ସୁଝିପାରୁନି ତାକୁ ନା ତାକୁ 10 ବର୍ଷରେ ସୁଝିବ, ସେ ପ୍ରତି ବର୍ଷ କିଛି କିଛି ଦେବ। ତେଣୁ ଆ ଭିତରେ ତାକୁ 2 ବର୍ଷ ଛାଡ଼ି ଦିଅ, 2 ବର୍ଷ ସୁଝିବନି, ଫ୍ରେସ୍ ଋଣ ଦିଅ, ଦେଇକି ଦେଖ ଯେ ତାର ସେ ତା ଜିନିଷ ଠିକ୍ ଦର ପାଇବ, ତାକୁ ସାର ଦିଆଯିବ, ଇରିଗେସନ୍ ଦିଆଯିବ, ଯେଉଁ ଯେଉଁ ଇନକମ୍ କରିବ ସେ ସୁଝିବ। ଆଉ ଛାଡ଼ କରିଦେଲେ ସେ ମାନସିକ ସେ ଖାଲି ଆମ ଦେଶର ସିନା କ୍ଷତି ହେବ, ଚାଷୀର କିଛି ଉପକାର ହେବନି। ଭୂମିହୀନ ଚାଷୀଙ୍କୁ ସ୍ୱାବଲମ୍ବୀ କରିବ କାଳିଆ। ଖାଲି ସେତିକି ନୁହେଁ, ଛେଳି ଚାଷ, ମହୁ ଚାଷ, ଛତୁ ଚାଷ, ମାଛ ଚାଷ କରିବାକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବ କାଳିଆ। ଏପରି ସ୍ଥିତିରେ ଭୂମିହୀନ ଚାଷୀମାନେ ଆର୍ଥିକ ଦୃଷ୍ଟିରୁ ଲାଭବାନ ଏବଂ ସ୍ୱାବଲମ୍ବୀ ହେବେ। ବିନା ସୁଧରେ ଋଣ, ଜୀବନ ବୀମା, ବେକାରୀ ଭତ୍ତା ଦରିଦ୍ର ଚାଷୀଙ୍କ ସାମାଜିକ ଜୀବନକୁ ବି ସୁରକ୍ଷିତ କରିବ। ଯେଉଁମାନେ ଜମି ନାହିଁ ସେମାନେ ତ କିଛି ପାଇବେନି ନା, ତେଣୁ ଭୂମିହୀନ ହେଲା, କୁକୁଡ଼ା ବତକ କିମ୍ବା ଅନ୍ୟାନ୍ୟ ଯେଉଁ ଚାଷ କଥା କହୁଛନ୍ତି, ଛତୁ ଚାଷ କଥା, ମାଛ ଚାଷ କଥା କହୁଛନ୍ତି, ସେମାନଙ୍କ ପାଇଁ ଅଲଗା ପ୍ୟାକେଜ ହୁଏ। ଯୋଜନା କରିବା ସହ ତୃଣମୂଳ ସ୍ତରରେ ତାର ସଫଳ ରୂପାୟନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ସ୍ତରରେ ଚାଷୀଙ୍କୁ ଚିହ୍ନଟ କରି ପ୍ରାଥମିକ ପର୍ଯ୍ୟାୟରେ 5,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ସୁଦ୍ଧା ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଆଉ 5 ଦିନ ଯାଏ ଅପରିବର୍ତ୍ତିତ ରହିବ ଥଣ୍ଡା। ରାତିର ତାପମାତ୍ରା 2-3 ଡିଗ୍ରୀ ଏପାଖ ସେପାଖ ହେବ। ଉପକୂଳ ଉତ୍ତର ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 11 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଗତକାଲି 8ଟି ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 5 ଦିନ ଯାଏ ଏଭଳି ଅପରିବର୍ତ୍ତିତ ରହିବ ଥଣ୍ଡା, ତେବେ କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ ଥଣ୍ଡା ଲାଗି ରହିଛି, କାରଣ ଆମେ ଯେମିତି ଦେଖିଥିଲେ କିଛିଦିନ ପୂର୍ବରୁ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ରହିଛି ତାପମାତ୍ରା, ସର୍ବନିମ୍ନ ତାପମାତ୍ରା। ବିଶେଷ କରି ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ଶୀତ ଲାଗି ରହିଛି, ଆଉ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଦିନର ତାପମାତ୍ରା ସ୍ୱାଭାବିକ ରହିବ, କିନ୍ତୁ ରାତିରେ ତାପମାତ୍ରା କେତେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିବ ବୋଲି ଯାହା ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ଆମେ ଯଦି ଦେଖିବା ରାଜ୍ୟର 8ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଫୁଲବାଣୀ କୁହନ୍ତୁ, ଦାରିଙ୍ଗବାଡ଼ି, ଅନୁଗୁଳ, କେଉଁଝର, ବଲାଙ୍ଗୀର, ଏଇଭଳି ଆମେ ଯଦି ଦେଖିବା 8ଟି ସହରରେ ଯେଉଁଠିକି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେହିଭଳି ରାଜଧାନୀର କଥା ଆମେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଏହିଭଳି ସ୍ଥିତି ଆଗକୁ ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଜାରି ରହିବ। ଯଦିଓ ଥଣ୍ଡା ହେବ, କିନ୍ତୁ ପୂର୍ବ ଭଳି ବିଶେଷ ଥଣ୍ଡା ହେବାର କୌଣସି ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ସକାଳ ସମୟରେ ଆମେ କୁହୁଡ଼ି ରହିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ତ ଆମେ ଯଦି ମୋଟାମୋଟି ଦେଖିବା, ଯଦିଓ ଥଣ୍ଡା ରହିବ, ଅତ୍ୟଧିକ ଥଣ୍ଡାର କୌଣସି ସମ୍ଭାବନା ନାହିଁ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ଏତେ ସ୍ମୃତି। ତେବେ ରାଜ୍ୟରେ ଆଉ କେତେ ଦିନ ଧରି ଶୀତଲହରୀ ଏମିତି ଜାରି ରହିବ? ଦେଖନ୍ତୁ, ଏହିଭଳି ସ୍ଥିତି, ଯେଉଁଭଳି ଥଣ୍ଡା ରହିଛି, ଏହିଭଳି ସ୍ଥିତି ଆଗକୁ ଆହୁରି 5ରୁ 6 ଦିନ ପର୍ଯ୍ୟନ୍ତ ଲାଗି ରହିବ। କାରଣ କୌଣସି ବର୍ତ୍ତମାନ କୌଣସି ସିଷ୍ଟମ୍ ସେମିତି ନାହିଁ ଯେଉଁଭଳି ଭାବେ ତାପମାତ୍ରା ଆହୁରି ହ୍ରାସ ପାଇବ ବା ଅତ୍ୟଧିକ ଥଣ୍ଡା ହେବ। କାରଣ ଯେଉଁ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଆମେ ଦେଖିଥିଲେ ପାରଦ ବହୁତ ତଳକୁ ଖସିଥିଲା, କାରଣ ତା'ର ଗୋଟିଏ କାରଣ ଥିଲା ଯେ ଉତ୍ତର ଭାରତରୁ ଯେଉଁ ଥଣ୍ଡା ବାୟୁ ପ୍ରବାହ ରହୁଥିଲା ତା ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଉଥିଲା। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସ୍ଥିତି ନାହିଁ, ପାରଦ ଆଉ ଖସିବାର ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ ବିଭାଗ କହିଛି। ସ୍ୱାଭାବିକ ରହିବ ସର୍ବନିମ୍ନ ତାପମାତ୍ରା। ଏତେ ସ୍ମୃତି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଯାହା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟିତ ହୋଇଛି ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଏହି ଉତ୍ସବ 2 ଦିନ ଧରି ଚାଲିବ। ଉଦ୍ଘାଟନୀ ସନ୍ଧ୍ୟାରେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ଓଡ଼ିଶୀ କଣ୍ଠ ସଙ୍ଗୀତ ଗାନ କରିଥିଲେ। ବିଶିଷ୍ଟ ବେହାଲ ବାଦକ କେ ଭୁବନେଶ୍ୱରୀ ଓ ବଂଶୀ ବାଦକ ଜବାହର ମିଶ୍ର ଯନ୍ତ୍ର ସଙ୍ଗୀତ ବାଦନ କରିଥିଲେ। ସେହିପରି ସୋନାଲ କୁମାର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ, ଗୁରୁମାନେ, କଣ୍ଠଶିଳ୍ପୀ, ଯନ୍ତ୍ର ସଙ୍ଗୀତ ଶିଳ୍ପୀ ଏବଂ ମୁମ୍ବାଇରୁ ମଧ୍ୟ ପ୍ରଖ୍ୟାତ ଗାୟିକା ମଧ୍ୟ ହିନ୍ଦୁସ୍ତାନୀ ସଙ୍ଗୀତର ସେ ଆସିଛନ୍ତି। ଆମର ସେଇ ଓଡ଼ିଶୀ ସଙ୍ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରଖ୍ୟାତ ଗାୟିକା ଗୀତା ମଞ୍ଜରୀ ବେହେରା ସେ ତାଙ୍କର ଓଡ଼ିଶୀ କଣ୍ଠ ସଙ୍ଗୀତରେ ପରିବେଷଣ କରିବେ। ତତ୍ସହିତ ବିଶେଷ ଭାବରେ ମର୍ଦ୍ଦଳ କିଭଳି ଭାବରେ ମର୍ଦ୍ଦଳ ବାଦ୍ୟ, ଯାହାକି ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟର ଏକ ସହାୟକ ବାଦ୍ୟ, ତାକୁ ମଧ୍ୟ ମର୍ଯ୍ୟାଦା ଦେବା ପାଇଁ ଆମେ ପ୍ରୟାସ କରିଛୁ। ଯାହା ହଉ, ଓଡ଼ିଶାରେ ଏହିଭଳି ଓଡ଼ିଶୀ ସଙ୍ଗୀତକୁ ଏତିକି ପ୍ରୋତ୍ସାହନ ଦିଆଯାଉଛି, ଯେତିକି ଦିଆଯାଉଛି ଓଡ଼ିଶୀ ସଙ୍ଗୀତକୁ ଆଗରେ ରଖାଇକି ଦିଆଯାଉଛି। କ୍ଲାସିକାଲ ଫେଷ୍ଟିଭାଲ ହେଲେ ବି ଆମ ଓଡ଼ିଶୀ ସଙ୍ଗୀତକୁ ସେଇ କ୍ଲାସିକାଲ ୱେରେ ଆମେ କାମ କରୁଛୁ। ଭଲ ଲୋକଙ୍କର ଆଦର ବହୁତ ରହିଛି, ନିଜକୁ ମୁଁ ସାଟିସ୍ଫାଏ ମନେ କରିଛି। ଝାରପଡ଼ା ଓ ଲକ୍ଷ୍ମୀସାଗର ବରିଷ୍ଠ ନାଗରିକ କଲ୍ୟାଣ ସଂଘ ତରଫରୁ ଭୁବନେଶ୍ୱର ଝାରପଡ଼ା ଦୁର୍ଗା ମଣ୍ଡପଠାରେ ଆୟୋଜିତ ହୋଇଛି ଆନ୍ତଃ ବିଦ୍ୟାଳୟ ପୁରସ୍କାର ବିତରଣ ଉତ୍ସବ। ଗତ 3 ମାସ ମଧ୍ୟରେ ଏହି ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ, କୁଇଜ୍ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ 2018ରେ ମାଟ୍ରିକ୍ ପରୀକ୍ଷାରେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଫେସର ନିରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଓ 32 ନମ୍ବର ୱାର୍ଡ କର୍ପୋରେଟର ସୁଷମା ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।